ଓଡ଼ିଶାରେ ବସବାସ କରୁଥିବା ଲୁହାର ସମାଜର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ନିମନ୍ତେ କଳାହାଣ୍ଡି ଜିଲ୍ଲା ସମାଜ ଶାଖା ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଲୁହାର ସମାଜର କର୍ମକର୍ତ୍ତାଙ୍କ ସହିତ ଶତାଧିକ ଲୋକମାନେ ଧର୍ମଗଡ଼ ଖେଳ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୁହାର ସମାଜକୁ ଆଦିବାସୀ ମାନ୍ୟତା, ଜାତିର କୌଳିକ ବୃତ୍ତିକୁ ଆଧୁନିକକରଣ, ପୁଅ ଝିଅମାନଙ୍କୁ ସ୍ୱତନ୍ତ୍ର ବୈଷୟିକ ତାଲିମ ପ୍ରଦାନ ଏବଂ ସମାଜର ସାମୂହିକ ବିକାଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ପ୍ରଦାନ କରିବା ଭଳି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ସରକାର ଯଦି ତାଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ସମାଜ ପକ୍ଷରୁ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଲୁହାର ସମାଜର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସାର୍, ଆଜି ଆମେ ଗୋଟେ ଲୁହରା ଜାତି ଯେଉଁଟାକି ଆଦିମ ଦିନ କାଲ ଠାରୁ କଳାହାଣ୍ଡି ସମଗ୍ର ଭାରତରେ ବସବାସ କରୁଛୁଁ। କଳାହାଣ୍ଡି ତ ଗୋଟେ ଜିଲ୍ଲା, ସମଗ୍ର ଭାରତବର୍ଷରେ ବସବାସ କରୁଛୁଁ, କିନ୍ତୁ ଭାରତ ସ୍ୱାଧୀନ କରି ଆଜି 70-75 ବର୍ଷ ହେଇଗଲା। ଇ ଜାତିକେ କେନ୍ସି ସରକାର ସରକାରୀ ଯୋଜନା ହଉ କି ସରକାରୀ ଯୋଜନାରୁ ବି ସୁଖ ସୁବିଧାରୁ ପାଇବାରୁ ବଞ୍ଚିତ ହଉଛୁଁ, କିନ୍ତୁ ଶାସନ ଗଲା, ପ୍ରଶାସନ ଗଲା, କୌଣସି ଲୋକ ଏହି ଜାତିକେ ନେଇ ଦେଖ୍ବାର। ତାର୍ ଲାଗି ଆଜି ଆମର ଓଡ଼ିଶା ପ୍ରଦେଶ ଆଦିବାସୀ ଲୁହାର ବିକାଶ ପରିଷଦ ରାଉରକେଲା ସଂଘର ତରଫରୁ ଆଜି ଆମର ଯେନ୍ ରାଜ୍ୟ ସଭାପତି ଅଛନ୍ତି ରଘୁବାହାଦୁର ବାଙ୍କ ନେତୃତ୍ୱରେ ଆଜି ଆମେ କଳାହାଣ୍ଡି ଲୋହରା ସମାଜ ଏକଜୁଟ ହେଇକରି ଆଜି କଳାହାଣ୍ଡି ଗୋଟେ ନେତୃତ୍ୱ ନେଇଛେ, ଗୋଟେ ଶୋଭାଯାତ୍ରା କରିଛେ, ଯେନ୍ଟାକି ମୌଳିକ ଅଧିକାର ପାଇବାର ପାଇଁ ଆଜି ଆମେ ଆମର ବିଭିନ୍ନ ପ୍ରକାର ଦାବି ନେଇକରି ଆଜି ମାନ୍ୟବର ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ କାର୍ଯ୍ୟାଳୟରେ ଆଜି ଆମେ ଉପସ୍ଥିତ ହେଇଛୁ, ଯେନ୍ଟାକି ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଭୁବନେଶ୍ୱରକୁ ଆମେ ଦେଇସାରିଛୁ। ଆଜି ଆମର ପ୍ରମୁଖ ଦାବି ହେଉଛି ସାର୍, ଭାରତର ବିଭିନ୍ନ ରାଜ୍ୟରେ ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଭଳିଆ ଜାଗାରେ ଆମର ଲୋହରା ସମ୍ପ୍ରଦାୟ ଲୋହରା ଜାତିକେ ଆଦିବାସୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍। ତାର୍ ଲାଗି ସେ ରାଜ୍ୟର ଲୋକ ବିକାଶଶୀଳ ହେଇକରି ବଞ୍ଚିପାରୁଛନ୍, କିନ୍ତୁ ଆମେ ଓଡ଼ିଶାରେ ଆମର ଜାତିକେ କୌଣସି ବର୍ଗରେ ଗଣନା ନେଇ କର୍ବାର୍, ଯାହାଦ୍ୱାରା ଆମେ ଅଶିକ୍ଷିତ କରି ଅବ୍ୟବସ୍ଥାର ତଳେ ହେଇକରି ଦରିଦ୍ର ସୀମାରେଖା ତଳେ ବସବାସ କରୁଛୁଁ, ଯେନ୍ଟାକି ଆଜି ଆମର ପିଲାଛୁଆ ପଢ଼୍ବାର୍ ଲାଗି ବି କୌଣସି ସୁବିଧା ନେଇ ପାର୍ବାର୍, ଯେନ୍ ପିଲାଛୁଆ ପଢ଼ିଛନ୍ ସେମାନେ ବେକାରୀ ଅବସ୍ଥାରେ ରହିଛନ୍। ତାର୍ ଲାଗି ସେ ବେକାରୀ ଅବସ୍ଥାକେ ଦୂର କର୍ବାର୍ ଲାଗି ଗୋଟେ ବି ଆମେ ଚାହୁଁଛୁ ଯେ ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରାଯାଉ, ଆଉ ଆମର ଜାତିର ସାମୂହିକ ବିକାଶ ଲାଗି ଗୋଟେ ସରକାର ତରଫରୁ, ସରକାରୀ ଯୋଜନା ତରଫରୁ ଯଦି ଆମକେ ଗୋଟେ ସ୍ୱତନ୍ତ୍ର ପ୍ରାଣ୍ଠି ଯଦି ପ୍ରଦାନ କରାଯିବା, ଆମେ ଆଗାମୀ ଦିନ ସମସ୍ତଙ୍କର ସାମୂହିକ ବିକାଶ ହେବା ବୋଲି ଆଜି ଦାବି ରଖିଛୁ। ଆଉ ଆମର ସବୁଠାରୁ ମୁଖ୍ୟ ଦାବି ହେଉଛି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ଆମକେ ଆଦିବାସୀ ମାନ୍ୟତା ଯଦି ପ୍ରଦାନ କଲେ, ଆଗାମୀ ଦିନେ ଆମେ ମୁଖ୍ୟ ସ୍ରୋତରେ ସାମିଲ ହେଇପାର୍ମା, ଆମର ଶିକ୍ଷାର ଉନ୍ନତି ହେଇପାର୍ବା ବୋଲି ଆଜି ଦାବି ରଖୁଛୁ। ଯଦି ଏହି ଦାବିମାନଙ୍କର ଭିତରେ ଆଜି କିଛି ଯଦି ପୂରଣ ନ ହୁଏ, ତାହେଲେ ଏଇଟା ଗୋଟେ ଶୋଭାଯାତ୍ରା ହେଇଛି, ଆଗାମୀ ଦିନେ ରାଜରାସ୍ତାକେ ବି ଓହ୍ଲେଇବା ଲାଗି ଆମେ ପଛେଇବୁ ନାହିଁ, ଏଇଟା ହେଲା ଆମର ଦାବି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।